ହାଏ ଫ୍ରେଣ୍ଡ, ଗୁଡ୍ ଇଭିନିଂ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆପଣ ସମସ୍ତଙ୍କୁ ଡିଜେ ଆଜାଦ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଯଦି ଚ୍ୟାନେଲରେ ନୂଆ ଥିବେ ବୋଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଆସନ୍ତୁ, ଆଜି ମୁଁ ଆପଣଙ୍କ ପାଇଁ ଆଉ ଏକ ନୂଆ ଗପ ନେଇ ଆସିଛି, ଯାହାର ନାଁ ହେଉଛି ଗଣେଶଙ୍କ ଚତୁରତା। ଗଣେଶ ଓ କାର୍ତ୍ତିକ ଦୁଇ ଭାଇ। ସେମାନେ ପିତା ଶିବ ଓ ମାତା ପାର୍ବତୀଙ୍କ ସହିତ କୈଳାସ ପର୍ବତରେ ରହୁଥିଲେ। ଦୁଇ ଭାଇଙ୍କ ମଧ୍ୟରୁ ଗଣେଶ ଶାନ୍ତଶିଷ୍ଟ, ବୁଦ୍ଧିମାନ ଥିଲେ। କାର୍ତ୍ତିକ ସୁନ୍ଦର, କିନ୍ତୁ ଟିକେ ଚଞ୍ଚଳ ଥିଲେ। ଥରେ ଗଣେଶ ଓ କାର୍ତ୍ତିକ ସାଙ୍ଗ ହୋଇ ଖେଳୁଥିଲେ। ଦୁହିଁଙ୍କ ଭିତରେ କଥା ପଡ଼ିଲା, ପୃଥିବୀ ଚାରିପଟେ ବୁଲି କିଏ ଆଗ ପହଞ୍ଚିବ। କାର୍ତ୍ତିକ କହିଲେ, "ଗଣେଶ, ତୁମର ବାହନ ମୂଷା। ତୁମକୁ ନେଇ ସେ କେତେ ବାଟ ଯିବ? ମୋ ବାହନ ହେଉଛି ମୟୂର। ସଙ୍ଗେ ସଙ୍ଗେ ପୃଥିବୀ ଚାରିପଟେ ବୁଲି ଆସିବ। ତୁମେ ନିଶ୍ଚୟ ହାରିଯିବ।" ଏକଥା କହି କାର୍ତ୍ତିକ ମୟୂର ଉପରେ ବସି ଉଡ଼ି ଚାଲିଗଲେ। ଗଣେଶ କିଛି କହିଲେ ନାହିଁ। ଚୁପଚାପ ହୋଇ ରହିଲେ। କିଛି ସମୟ ପରେ ନିଜ ବାହନରେ ବସି ତାଙ୍କ ପିତା ଶିବ ଓ ମାତା ପାର୍ବତୀଙ୍କ ଚାରିପାଖରେ ତିନିଥର ବୁଲି ଆସିଲେ। ଅଳ୍ପ ସମୟ ପରେ କାର୍ତ୍ତିକ ତାଙ୍କ ମୟୂର ଉପରେ ବସି ଘରକୁ ଫେରିଲେ। ଦେଖିଲେ, ବାପା ମାଆଙ୍କ ପାଖରେ ଗଣେଶ ବସିଛନ୍ତି। ସେ କହିଲେ, "ଗଣେଶ, ତୁମେ ହାରିଗଲ।" ଗଣେଶ କହିଲେ, "ତୁମେ ସିନା ପୃଥିବୀ ଚାରିପଟେ ଥରେ ବୁଲି ଆସିଲ, ମୁଁ କିନ୍ତୁ ତିନିଥର ବୁଲି ଆସିଛି।" ଏକଥା ଶୁଣି କାର୍ତ୍ତିକ ଆଶ୍ଚର୍ଯ୍ୟ ହୋଇଲେ। ଗଣେଶ କହିଲେ, "ବାପା ମାଆ ପୃଥିବୀଠାରୁ ମଧ୍ୟ ବଡ଼। ମୁଁ ତାଙ୍କ ଚାରିପାଖରେ ତିନିଥର ବୁଲି ଆସିଛି।" ଶିବ ଓ ପାର୍ବତୀ ଚୁପଚାପ ହୋଇ ଦୁଇ ଭାଇଙ୍କ କଥା ଶୁଣୁଥିଲେ। ମାତା ପାର୍ବତୀ କହିଲେ, "ଗଣେଶ ବଡ଼ ଚତୁର। ତେଣୁ ସେ ବୁଦ୍ଧି ବଳରେ ଜିତିଯାଇଛି।" ଆପଣଙ୍କୁ ଗପଟି କେମିତି ଲାଗିଲା ଫ୍ରେଣ୍ଡସ୍, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆପଣଙ୍କୁ ଯଦି ଗପଟି ପସନ୍ଦ ଆସିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବାଏ ଫ୍ରେଣ୍ଡ, ରହୁଛି।